ହ୍ୟାଲୋ ସାଙ୍ଗମାନେ, welcome back to my YouTube channel। ଆପଣମାନଙ୍କୁ ପୁଣି ଥରେ ମଙ୍ଗଳବାର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ଗାଧୋଇ ପାଧୋଇ ଏଇଠି କେମିତି ରେଡ଼ି ହେଇଗଲି। ତାପରେ ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ମା ତାଙ୍କର ଗାଧୋଇ ପାଧୋଇ ସକାଳୁ ଠାକୁର ପୂଜା କରିସାରି ସେ ତାଙ୍କର ଦାଣ୍ଡରେ ପଣା ଦେଉଛନ୍ତି। ତାପରେ ମୁଁ ତ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ତାପରେ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ ଆଜି ବନେଇ ଦେଇଥିଲି ନଡ଼ିଆ ପୁର ଦେଇକି ପିଠା। ତ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇ ସାରିଲା ପରେ ମୁଁ ଟିକେ ଅଳ୍ପ ଚାହା ବନେଇ ଦେଇଥିଲି। ଚାହା ଆଉ ନଡ଼ିଆ ପୁର ପିଠା ଯେଉଁ ବନେଇଥିଲି, ସେଥିରୁ ଟିକେ ଖାଇଦେଲି। ତାପରେ ମୁଁ ଚାଲି କିଚେନ୍କୁ, କାହିଁକିନା ମୋତେ ତାଙ୍କ ପାଇଁ ପଖାଳ ସେ ଖାଇକି, ଆପଣମାନେ ତ ଜାଣିଥିବେ, ସବୁବେଳେ ସେ କେମିତି ପଖାଳ ଖାଇକି ତାଙ୍କର ବାହାରକୁ ଯାଆନ୍ତି। ତ ସେଥିପାଇଁ ମୋତେ ପଖାଳରେ ତାଙ୍କୁ ଆଜି ଭଜା ଭଜି, ମୁଁ କହିଲି ଆଜି ଟିକେ ଭଲସେ ଭଜା ଭଜି ଭାଜିଥିଲେ ଖାଇ ଦେଇକି ଯିବେ। ତ ସେଥିପାଇଁ ଦେଖନ୍ତୁ, ଏଇଠି ବାପା ଆମର କ'ଣ କରିଛନ୍ତି ନା ସବୁ ପରିବାପତ୍ର, ଏଇ ଯେଉଁ ଜହ୍ନି, ଆଳୁ, ପିଆଜ ସବୁ କାଟି ଦେଇଛନ୍ତି। ତାପରେ ଏଇଠି ମୋ ଝିଅ କେମିତି ହେଉଛି ଦେଖୁନାହାନ୍ତି। ତାପରେ ମୁଁ ଏଇଠି କ'ଣ କଲି ନା ଭଜାଟା ଫଟାଫଟ ଭାଜି ଦେଇ ତାଙ୍କୁ ଖାଇବା ବାଢ଼ି ଦେଲି। ସେ ତାଙ୍କର ଖାଇଦେଇ ବାହାରକୁ ଚାଲିଗଲେ। ତାପରେ କ'ଣ, ଚାଲନ୍ତୁ ଏବେ ଲଞ୍ଚ ବନେଇବା। ଲଞ୍ଚରେ ମୁଁ ଆଜି ଭାବିଥିଲି ମଟର ଆଳୁ ତରକାରୀ ବନେଇବି। ସେଥିପାଇଁ ଏଇଠି ମସଲାଟାକୁ ଦେଖନ୍ତୁ ବାଟିବା ପାଇଁ ଯାଉଛି। ଆରେ, ଶିଳରେ ନୁହଁ, ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବି। ଆପଣମାନେ ଭାବିଲେ କି ଶିଳରେ? ନାଇଁ ନାଇଁ। ଏଇଠି ଦେଖନ୍ତୁ, ମୋର ମସଲା ହେଇଗଲାଣି। ମସଲା ବାଟିକି ଆଣି ସାରିଲା ପରେ ମୁଁ ଏଇଠି ମସଲା କଷୁଛି ଚୁଲିରେ। ମା ତାଙ୍କର ଏପଟେ ଇଣ୍ଡକ୍ସନରେ ଶାଗ ଭାଜୁଛନ୍ତି। ଶାଗ ଭାଜି ସାରିଲା ପରେ ଭେଣ୍ଡି ଦେହରେ ଗୋଟେ ଭଲସେ ପକେଇକି ଏଇ ଯେଉଁ ସୋରିଷ ମସଲା ଆଉ ଆମ୍ବୁଲ ଦେଇକି ଆଜି ଗୋଟେ ରାଇ ବନେଇବି। ଦେଖନ୍ତୁ, ଖଟା ଟାଇପ୍ର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମା ତାଙ୍କର ଏପଟେ ବନାଉଥିଲେ, ମୁଁ ସେପଟେ ରୋଷେଇ କରୁଥିଲି। ତାପରେ ତ ମୋର ଲଞ୍ଚ ପ୍ରିପାରେସନ୍ ସରିଗଲା। ତାପରେ ମୁଁ ତ ଚାଲିଲି ଖାଇକି ରେଷ୍ଟ ନେବି, ମାନେ ଶୋଇବି। ଆପଣମାନେ ଖାଇସାରିଲା ପରେ କ'ଣ କରନ୍ତି, କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।